ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସ୍ରେ ଆମେ କେତେକ କବିତାର MCQ discussion କରିବା, ଯେଉଁଟାକି ବିଶେଷ ଭାବରେ UGC net, ଆପଣମାନଙ୍କର SSB ହେଉ ବା CPT exam, ଆପଣମାନେ SSB PGT, ସବୁ ଓଡ଼ିଆ ଏକ୍ଜାମ୍କୁ ସାହାଯ୍ୟ କରିବ। ଏବଂ ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ନେଇଛନ୍ତି ଏବଂ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି UGC net ପାଇଁ, ସେମାନେ ମଧ୍ୟ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ କେତେକ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଯେମିତିକି ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ଯେତେବେଳେ ଡିସ୍କସନ୍ କରେ, ସେଥିରେ ଯେଉଁଗୁଡ଼ାକ ବି ଅପସନ୍ ଦେଇଥାଏ, ତାହା ଉପରେ ବି ଆଲୋଚନା କରେ। ଏଇଥିପାଇଁ କରେ କି ଆପଣମାନେ ତାକୁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କର ନୋଟ୍ ଖାତାରେ ଲେଖିପାରିବେ, କିଛି ଅଧିକା ଆପଣମାନଙ୍କ ପାଖରେ କ୍ୱେଶ୍ଚେନ୍ ବା ତଥ୍ୟ ଆପଣମାନଙ୍କ ପାଖରେ ରହିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ଆଜି ଆମର ପ୍ରଥମ କ୍ୱେଶ୍ଚେନ୍ ହେଉଛି, କେଉଁ ଗୁଡ଼ିକ ବିନୋଦ ଚନ୍ଦ୍ର ନାୟକଙ୍କ କବିତା ସଂକଳନ? ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କ୍ୱେଶ୍ଚେନ୍ କ'ଣ? ଏଇ ଚାରୋଟି ମଧ୍ୟରୁ ବିନୋଦ ଚନ୍ଦ୍ର ନାୟକଙ୍କ କବିତା ସଂକଳନ କେଉଁଟା? ତ ଆମର ଅପସନ୍ କ'ଣ ଅଛି? ଚନ୍ଦ୍ର ଓ ତାରା, হৈମନ୍ତୀ, ନାଦଶ୍ରୀ, ଚରମପତ୍ର। ତାହେଲେ ଆମର ସଠିକ୍ ଆନ୍ସର୍ ଯଦି କ'ଣ ହେବ? ଆମେ ସମସ୍ତେ ଜାଣିଛୁ ଚନ୍ଦ୍ର ଓ ତାରା, ଏଇ ଦୁଇଟି ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କ କବିତା ସଂକଳନ। ଏବଂ ଯଦି ଆମେ ଦେଖିବା ନାଦଶ୍ରୀ ଏବଂ ଚରମପତ୍ର, ନାଦଶ୍ରୀ ଯଦି ଆମେ ଦେଖିବା, ତାହେଲେ ଏହି କବିତା ସଂଗ୍ରନ୍ଥଟି କାହାର ନା ଜଗନ୍ନାଥ ଦେବବର୍ମା। ଏହା ଜଗନ୍ନାଥ ଦେବବର୍ମାଙ୍କର ନାଦଶ୍ରୀ, 1956ରେ ତାଙ୍କର ଏହା ପ୍ରକାଶିତ ହୋଇଥିଲା। ଏହା ଏକ ତାଙ୍କର କବିତା ଗ୍ରନ୍ଥ। ଏବଂ ଚରମପତ୍ର ଯଦି ଆମେ ଦେଖିବା, ଏହା ହେଉଛି ରବି ସିଂଙ୍କ, ଏହା ମଧ୍ୟ ତାଙ୍କର ଏକ କବିତା ଗ୍ରନ୍ଥ। ଏବେ ଆମେ ଦେଖିବା ଯେଉଁ ବିନୋଦ ଚନ୍ଦ୍ର ନାୟକଙ୍କର হৈମନ୍ତୀ ଏବଂ ଚନ୍ଦ୍ର ତାରା ଉପରେ। ଯଦି ଆମେ ଦେଖିବା, ଚନ୍ଦ୍ର ଓ ତାରା ତାଙ୍କର ଏକ କବିତା ସଂକଳନ, ତା ସହିତ হৈମନ୍ତୀ। হৈମନ୍ତୀ ହେଉଛି ତାଙ୍କର କ'ଣ? ତାଙ୍କର ପ୍ରଥମ କବିତା ଗ୍ରନ୍ଥ ଯଦି ଦେଖିବା, ତାହେଲେ ହେଉଛି হৈମନ୍ତୀ। ଏହା ମଧ୍ୟ ଆପଣମାନଙ୍କର ବହୁତ ଏକ୍ଜାମ୍ରେ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ବିନୋଦ ଚନ୍ଦ୍ର ନାୟକଙ୍କର ପ୍ରଥମ କବିତା ଗ୍ରନ୍ଥ ବା କବିତା ସଂକଳନ କ'ଣ? ତାହେଲେ ଆମର ଆନ୍ସର୍ ହେବ କ'ଣ ନା হৈମନ୍ତୀ। হৈମନ୍ତୀ ସେ କେତେବେଳେ ଲେଖିଥିଲେ? ଯେତେବେଳେ ସେ ଛାତ୍ର ଅବସ୍ଥାରେ ଥିଲେ, ସେତେବେଳେ ପାଖାପାଖି ଅଷ୍ଟମ ଶ୍ରେଣୀରୁ ଯେଉଁ ତାଙ୍କର କବିତା ଏହିସବୁ ଗ୍ରନ୍ଥରେ ସନ୍ନିବେଶିତ ହୋଇଅଛି। ଏବଂ ଯଦି ଆମେ ଏଇ କବିତା ସଂକଳନ ଦେଖିବା, ଏଥିରେ ସଂକଳିତ ହେଇଥିବା ଯେଉଁ ସବୁ କବିତା ଅଛି, ସେଥିରେ କ'ଣ ହେଇଛି ନା ସବୁଜ ଯୁଗର ପ୍ରଭାବ ଅଛି ଏବଂ ମାନସିଙ୍କ ପ୍ରଭାବ ସେଥିରେ ଦେଖାଯାଏ। ତା ସହିତ ଏଇ হৈମନ୍ତୀ ଆମର କେଉଁଠି ପ୍ରକାଶିତ ହୋଇଥିଲା ନା ସବୁଜ ସାହିତ୍ୟ ସମିତି ଦ୍ୱାରା ଏହା ପ୍ରକାଶିତ ହୋଇଅଛି। ଓକେ, ଏବେ ଆମେ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚେନ୍। ଦ୍ୱିତୀୟ ନମ୍ବର ଆମର କ'ଣ ଅଛି ନା ମାୟାଧର ମାନସିଂ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବିନୋଦ ଚନ୍ଦ୍ର ନାୟକ, ଏହି ଅନୁକ୍ରମରେ ନିମ୍ନ ପଦଗୁଡ଼ିକୁ କ୍ରମରେ ସଜାଅ। ଯଦି ଆପଣମାନେ ନେଟ୍ ଏକ୍ଜାମ୍ ଯେଉଁମାନେ ବି ଦେଇଛନ୍ତି, ସେମାନେ ଦେଖିଥିବେ ଏଇ ଟାଇପ୍ର ଟିକେ ଡିଫିକଲ୍ଟ କ୍ୱେଶ୍ଚେନ୍ ଆପଣମାନଙ୍କର ଧୀରେ ଧୀରେ ଏବେ ଆସୁଛି। ତେଣୁ ଆମେ କେବଳ ସୁବିଧା କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସ୍ କଲେ କିଛି ହେବ ନାହିଁ। ତେଣୁ ଆମକୁ ବି ସେଇ ଲେବୁଲ୍ରେ ଆମକୁ କ୍ୱେଶ୍ଚେନ୍ ପ୍ରିପେୟାର କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ଏକ୍ଜାମ୍ରେ କ'ଣ ହେବ, ଡରିବାନି। ତେଣୁ କ'ଣ ହେବ କି ପିଲାମାନଙ୍କୁ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଏକ୍ଜାମ୍ ଦେଉଛନ୍ତି, ସେତେବେଳେ ଫାଷ୍ଟ ଦେଖନ୍ତୁ ଏକ୍ଜାମ୍ର ପ୍ୟାଟର୍ନ କେମିତି, ଡିଫିକଲ୍ଟ ଲେବୁଲ୍ କେମିତି, ସେଇ ଅନୁଯାୟୀ ପ୍ରିପେୟାର ହୁଅନ୍ତୁ। ଓକେ, ଏବେ ଆମେ ଦେଖିବା ତାହେଲେ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ? ମାୟାଧର ମାନସିଂ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବିନୋଦ ଚନ୍ଦ୍ର ନାୟକ, ଏଇ ଅନୁକ୍ରମରେ ତାଙ୍କର ପଦଗୁଡ଼ିକୁ ଆମେ ସଜାଇବା। ତାହେଲେ ପଦଗୁଡ଼ିକ ଚାଲନ୍ତୁ, ପ୍ରଥମ ପଦଟି ଦେଖିବା କ'ଣ ନା ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ସେ କ'ଣ କହୁଛନ୍ତି ଯେ ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ତାହେଲେ ଏଇଟା ଆମର ନିଦ୍ରିତ ଭଗବାନ କାହାର? ନିଦ୍ରିତ ଭଗବାନ ଏଇଟା କେଉଁଥିରୁ ଆସିଛି ନା ନିଦ୍ରିତ ଭଗବାନ ଆସିଛି। ନିଦ୍ରିତ ଭଗବାନ କାହାର ନା ନିଦ୍ରିତ ଭଗବାନ। ନିଦ୍ରିତ ଭଗବାନ ହେଉଛି ଆମର ମାୟାଧର ମାନସିଂଙ୍କର। ତାହେଲେ ପ୍ରଥମ ଅପସନ୍ଟି କ'ଣ ହେବ? I. ତାହେଲେ ମାୟାଧର ମାନସିଂଙ୍କର କ'ଣ ଜାଣିନେବେ? ମାୟାଧର ମାନସିଂଙ୍କର ହେଉଛି I, ଯେଉଁଟା ଦେବ ଶିଶୁ ଚଳ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ଏଇଟା ନିଦ୍ରିତ ଭଗବାନ ଯେଉଁ କବିତାରୁ ଆସିଅଛି ଏବଂ ଏଇ ନିଦ୍ରିତ ଭଗବାନଟି ତାଙ୍କର କେଉଁ ସଂକଳନରେ ସଂକଳିତ ହୋଇଅଛି ନା ଜୀବନଚିତା। ଜୀବନଚିତା ଗ୍ରନ୍ଥାବଳୀରେ ଏହା ସଂକଳିତ ହୋଇଅଛି। ଏବଂ ଆମେ ଏହି କବିତାଟି ଆମେ ଦେଖିବା ଯେ କେଉଁ ପତ୍ରିକାରୁ ପ୍ରକାଶିତ ହେଇଛି, ଉତ୍କଳ ସାହିତ୍ୟ। ତାହେଲେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ରୁ ଆପଣମାନେ କେମିତି ଜାଣିଲେ। ଫାଷ୍ଟ ତ ଗୋଟେ ଇମ୍ପୋର୍ଟାଣ୍ଟ କୋଟେସନ୍ ଜାଣିଲେ, ତା ସହିତ ନିଦ୍ରିତ ଭଗବାନ କାହାଙ୍କର ନା ମାୟାଧର ମାନସିଂ, ଏହା କେଉଁ ଗ୍ରନ୍ଥରେ ସଂକଳିତ ହେଇଛି? ଜୀବନଚିତାରେ ସଂକଳିତ ହେଇଛି। ତା ସହିତ ଏହା କେଉଁ ପତ୍ରିକାରେ ପ୍ରକାଶିତ ହେଇଥିଲା ନିଦ୍ରିତ ଭଗବାନ? ତାହେଲେ କ'ଣ ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକାରେ ନା ଉତ୍କଳ ସାହିତ୍ୟ। ଓକେ, ଏବେ ଆମେ ଦେଖିବା ସେକେଣ୍ଡ ଅପସନ୍ ଆମର କ'ଣ ଅଛି ନା ବିଜୟୀ ମୁଁ ନୁହେଁ ସଖୀ ରଣେ ହେଲା ମୋର ପରାଜୟ। ବିଜୟୀ ମୁଁ ନୁହେଁ ସଖୀ ରଣେ ହେଲା ମୋର ପରାଜୟ। ଏଇ ଯେଉଁ ଆମେ ପଙ୍କ୍ତିଟି ଦେଖିବା, ଏହା ଯେଉଁ ପରାଜୟ, ସବୁବେଳେ ଆପଣମାନେ ଟିକେ ଯେଉଁ ପଙ୍କ୍ତିରେ ଥିବା କିଛି ଅପସନ୍କୁ ଦେଖନ୍ତୁ, ଯଦି ସେଇଥିରେ କିଛି ୱାର୍ଡ଼ ଥିବ ଏବଂ ସେଇ କବିତା ସହ ଇଣ୍ଟରଲିଙ୍କ କରୁଥିବ, ତାହେଲେ ସେଇଟା ଆପଣମାନେ ଜାଣିଦେବେ ଯେ ନୁହେଁ ତ 100% କରେକ୍ଟ ନୁହେଁ, କିନ୍ତୁ ହେବାର ସମ୍ଭାବନା ଅଧିକ। ଓକେ, ଏଇ ପରାଜୟ କବିତା କାହାର? ବିନୋଦ ଚନ୍ଦ୍ର ନାୟକଙ୍କର। ବିନୋଦ ଚନ୍ଦ୍ର ନାୟକଙ୍କର। ତାହେଲେ 2I ଅପସନ୍ଟି ଆମର କାହାର? ବିନୋଦ ଚନ୍ଦ୍ର ନାୟକଙ୍କର। କେଉଁ କବିତାରୁ ଆସିଛି ତାଙ୍କର? ପରାଜୟ କବିତାରୁ ଆସିଛି, ଯେଉଁଟାକି ତାଙ୍କର ପରାଜୟଟି ଆମର କ'ଣ ନା 1939ରେ ପ୍ରକାଶିତ ହେଇଥିଲା। ଏଇ ଯେଉଁ ଉକ୍ତି ଦେଖିବା, ବିଜୟୀ ମୁଁ ନୁହେଁ ସଖୀ ରଣେ ହେଲା ମୋର ପରାଜୟ, ଏଇଥିରେ କ'ଣ ଅଛି? ବିପ୍ଳବ ଏବଂ ରଣ ଆହ୍ୱାନର ସେ ପରିକଳ୍ପନା ପ୍ରକାଶିତ କରିଛନ୍ତି ଏବଂ ଏହି ଯେଉଁ କବିତାଟି ତାଙ୍କର ନବଭାରତ ପତ୍ରିକାରେ ପ୍ରକାଶିତ ହୋଇଅଛି। ଏହି ପରାଜୟ କବିତାଟି ନବଭାରତ ପତ୍ରିକାରେ ପ୍ରକାଶିତ ହୋଇଅଛି। ଏଇ ବିନୋଦ ଚନ୍ଦ୍ର ଯେଉଁ ପରାଜୟର କଥାକୁ ନେଇ କ'ଣ କହିଛନ୍ତି ଯେ ପରାଜୟକୁ ଉତ୍ସାହର ନବୀନ ଅର୍ଚ୍ଚନା। ମାନେ ଯଦି ଆପଣମାନେ କ'ଣ ହେବେ, ପରାଜୟ ହେଇଥିବେ କେବେ, ତାହେଲେ କ'ଣ ଏହା ଆପଣମାନଙ୍କୁ ଉତ୍ସାହିତ କରେ ବା ଉତ୍ସାହ ଆଣିଦିଏ ଆପଣଙ୍କର ଜୀବନରେ ନବୀନ ଭାବରେ କହିଛନ୍ତି। ମାତ୍ର ଯଦି ଆମେ ତାଙ୍କର ଏଇ କବିତାରେ ଦେଖିବା, ଏଇ ଉତ୍ସାହର ଉତ୍ସ ବା ଗତି ତାଙ୍କର ଏଥିରେ ନିର୍ଣ୍ଣିତ ସେ କରିପାରି ନାହାନ୍ତି। ଏବେ ଆମେ ଦେଖିବା ଥାର୍ଡ଼ ଅପସନ୍ ଆମର କ'ଣ ଅଛି। ଝଡ଼ୁ ଝଡ଼ୁ ମଲ୍ଲି ଫୁଲ ଶୂନ୍ୟରେ ଲାଖିଲା, ଉଡ଼ୁ ଉଡ଼ୁ ପ୍ରଜାପତି ମଲ୍ଲି ଫୁଲ ଉପରେ ବସିଲା। ହଁ କି ନାହିଁ? କ'ଣ? ଝଡ଼ୁ ଝଡ଼ୁ ମଲ୍ଲି ଫୁଲ ଶୂନ୍ୟରେ ଲାଖିଲେ, ଉଡ଼ୁ ଉଡ଼ୁ ପ୍ରଜାପତି ମଲ୍ଲି ଫୁଲ ଉପରେ ବସିଲେ। ତାହେଲେ ଏ ଯେଉଁ ପଙ୍କ୍ତିଟି କାହାର ନା ରମାକାନ୍ତ ରଥଙ୍କର। ରମାକାନ୍ତ ରଥଙ୍କର। ଏବଂ ଏହା କେଉଁଥିରୁ ଆସିଛି? ତାଙ୍କର ଏହି ଯେଉଁ ପଙ୍କ୍ତିଟି କେଉଁଠୁ ଆସିଛି ନା ହେମଲତାର ମୃତ୍ୟୁ, ହେମଲତାର ମୃତ୍ୟୁରୁ ଆସିଛି। ଏଇ ହେମଲତାର ମୃତ୍ୟୁ କେଉଁ ଗ୍ରନ୍ଥରେ ସଂକଳିତ ହୋଇଅଛି ନା ସନ୍ଦିଗ୍ଧ ମୃଗୟା। ସନ୍ଦିଗ୍ଧ ମୃଗୟାରେ ଏହା ସଂକଳିତ ହୋଇଅଛି। ତାହେଲେ ଆମର କ'ଣ ଆସିଲା ଯେ ଏଇଟା ଫାଷ୍ଟ ଜାଣିଲେ ରମାକାନ୍ତ ରଥଙ୍କର, କେଉଁ କବିତାରୁ ଆସିଛି? ହେମଲତାର ମୃତ୍ୟୁ। ହେମଲତାର ମୃତ୍ୟୁ କେଉଁଥିରେ ସଂକଳିତ ହୋଇଅଛି ନା ସନ୍ଦିଗ୍ଧ ମୃଗୟାରେ ସଂକଳିତ ହୋଇଅଛି। ଏଇ ଯେଉଁ ପଙ୍କ୍ତିଟି ଯଦି ଆମେ ଦେଖିବା, ଏଇ ପଙ୍କ୍ତିଟିରେ ରମାକାନ୍ତ ରଥ କ'ଣ କହୁଛନ୍ତି ଯେ ଯେଉଁ ମଲ୍ଲି ଫୁଲ ଏଠି ଅଛି, କ'ଣ ମଲ୍ଲି ଫୁଲ କହୁଛନ୍ତି, ମଲ୍ଲି ଫୁଲ କ'ଣ ନା କନ୍ୟାର ଶେଫାଳି ଫୁଲ ଭଳି ଯେ ସକାଳୁ ସକାଳୁ ତାଙ୍କର କ'ଣ ହୁଏ, ବୃନ୍ତରୁ ସେମାନେ ଝଡ଼ି ପଡ଼ନ୍ତି। ସକାଳୁ ଆମର ଶେଫାଳି ଫୁଲ ଦେଖିଥିବେ, ସବୁ ସକାଳୁ ଉଠିଲା ବେଳକୁ କ'ଣ ହୁଏ, ସବୁ ତଳେ ବିଚ୍ଛୁରିତ ହୋଇ ପଡ଼ିଥାଏ। ତେଣୁ ସେ କହୁଛନ୍ତି ମଲ୍ଲି ଫୁଲ ସେମିତି ନୁହେଁ ଯେ କନ୍ୟାର ଆଉ ଶେଫାଳି ଭଳି ସେ ସକାଳୁ ବୃନ୍ତରୁ ସେମାନେ ଝଡ଼ି ପଡ଼େ ନାହିଁ, ତେଣୁ ଶୂନ୍ୟରେ କିଛି ଲାଗିବାର ସମ୍ଭାବନା ନାହିଁ। ଯେଉଁ ଆମର ପ୍ରଥମ ପଙ୍କ୍ତି କ'ଣ କଲା, ଝଡ଼ୁ ଝଡ଼ୁ ମଲ୍ଲି ଫୁଲ ଶୂନ୍ୟରେ ଲାଖିଲେ, ତେଣୁ ଶୂନ୍ୟରେ ଲାଖିବାରେ ତାଙ୍କର କିଛି ସମ୍ଭାବନା ନାହିଁ। ତାପରେ ସେକେଣ୍ଡ ଲାଇନ୍ରେ କ'ଣ ହେଉଛି ନା ଉଡ଼ୁ ଉଡ଼ୁ ପ୍ରଜାପତି ମଲ୍ଲି ଫୁଲ ଉପରେ ବସିଲେ। ମଲ୍ଲି ଫୁଲ ଉପରେ ପ୍ରଜାପତି ବସେ ନାହିଁ, କାହିଁକି ନା ମଲ୍ଲି ଫୁଲର ଯେଉଁ ଆପଣ ବାସ୍ନା ଦେଖିବେ, ତାଙ୍କର ଉଗ୍ରଗନ୍ଧି, ବହୁତ ଜୋର ବାସେ, ତେଣୁ ପ୍ରଜାପତି ମଧ୍ୟ ତା ଉପରେ ବସି ନାହିଁ। ତେଣୁ ଏଇ ଯେଉଁ ବିପରୀତ ଅଘଟଣ ଘଟିବାର ସୂଚନାକୁ ସେ ଏହି ପଙ୍କ୍ତିରେ ପ୍ରକାଶ କରିଛନ୍ତି। ସେ ଅଘଟଣଟା କ'ଣ? ଯେଉଁଟା ହେମଲତାର ଯେଉଁ ଆକସ୍ମିକ ମୃତ୍ୟୁ ହୋଇଯାଇଛି, ସେଇ କଥାକୁ ସେଠି ଦେଖାଇଛନ୍ତି। ଓକେ, ହେମଲତାର ମୃତ୍ୟୁ। ଏବେ ଆମେ ଦେଖିବା ଆମର ଲାଷ୍ଟ ଅପସନ୍। ଖାଲି ମୋର ଏତିକି ମିନତି, ଯୁଗେ ଯୁଗେ ତୀର ମୋର ଦେଉ ତତେ ତ ଆପଣା ଛଳନାରୁ ତତେଇ ମୁକତି। ଏଇଟା ଗୋଟେ ଏକ ଫେମସ୍ ପଙ୍କ୍ତି ଆପଣ ଜାଣିଥିବେ କେଉଁଥିରୁ ଆସିଛି ନା ଜାରା ଶବର ସଙ୍ଗୀତରୁ ଆସିଅଛି। ଏ ଜାରା ଶବର ସଙ୍ଗୀତ କାହାର? ସୀତାକାନ୍ତ ମହାପାତ୍ର। ସୀତାକାନ୍ତଙ୍କର। ଏବଂ ଏହା ଯଦି ଆମେ ଦେଖିବା କେଉଁ କବିତା ନା ଜାରା ଶବର ସଙ୍ଗୀତ, ଜାରା ଶବର ସଙ୍ଗୀତ। ଏ ଯେଉଁ ଜାରା ଶବର ସଙ୍ଗୀତଟି ଆମେ ଦେଖିବା ଯେ ଏହି ଯେଉଁ କବିତାଟି ଯଦି ଆପଣ ଦେଖି ପଢ଼ିଥିବେ, ଆପଣମାନଙ୍କର ପ୍ରାୟ ପିଜି ସିଲାବସ୍ କି +3 ସିଲାବସ୍ରେ ନିଶ୍ଚିତ ଭାବରେ ଥିବ। ଜାରା ଶବର ସଙ୍ଗୀତରେ କ'ଣ ଅଛି ନା ଯେଉଁ ଟି.ଏସ୍. ଏଲିୟଟଙ୍କର ଯେଉଁ ଏ ସଙ୍ଗ ଫର୍ ସାଇମନ୍, ତାହା ସହିତ ତୁଳନୀୟ। ଏ ଜାରା ଶବର ଯେଉଁ ଏଇଟା ଦେଖିବେ, ସେଇ ପଙ୍କ୍ତି ସହିତ ମଧ୍ୟ ଅଛି। ଆପଣ କିଛି ସମାଲୋଚନା ବହି ଯଦି ପଢ଼ିବେ, ତାହେଲେ ଜାଣିପାରିବେ। ଏଥିରେ କ'ଣ ଅଛି ନା ଏ ସଙ୍ଗ ଫର୍ ସାଇମନ୍, ସାଇମନ୍ ସହିତ ଏହା ତୁଳନୀୟ। ଓକେ, ଏବଂ ଏହି ଯେଉଁ ଜାରା ଶବର ସଙ୍ଗୀତଟି କେଉଁ ସଂକଳନରେ ସଂକଳିତ ହୋଇଅଛି ନା ଦୀପ୍ତି ଓ ଦ୍ୟୁତି, ଦୀପ୍ତି ଓ ଦ୍ୟୁତି। ଦୀପ୍ତି ଓ ଦ୍ୟୁତିର ଯଦି ସର୍ବଶ୍ରେଷ୍ଠ କବିତା ବି ଯଦି ଆପଣମାନଙ୍କର ପ୍ରଶ୍ନ ଆସେ, ତାହେଲେ ଲେଖିବେ ଜାରା ଶବର ସଙ୍ଗୀତ। ଓକେ, ଏବଂ ଏଇ ଜାରା ଶବର ସଙ୍ଗୀତର ଯେଉଁ ଏଇ ଯେଉଁ ପଙ୍କ୍ତିରେ ସେ କ'ଣ କହୁଛି ଶବରଟା? ଶବର କହୁଛି ଯେ କପଟି ଭଗବାନଙ୍କୁ ସେ କହୁଛନ୍ତି ଯେ ନିଜସ୍ୱ ଛଳନାରୁ ମୁକ୍ତି ଦେବାକୁ ମୁଁ ଚାହେଁ। କାରଣ ଜାରା ଶବର କ'ଣ ଚାହୁଁଛି ଯେ କପଟି ଭଗବାନଙ୍କୁ ହିଁ ତାଙ୍କ ଭଗବାନଙ୍କର ଛଳନାରୁ ମୁକ୍ତି ଦେବା ପାଇଁ ଚାହୁଁଛି, କାରଣ ଭଗବାନଙ୍କୁ ଚିହ୍ନିବା ଶକ୍ତି ତାର ନାହିଁ କି ଜ୍ଞାନ ମଧ୍ୟ ନାହିଁ। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚେନ୍। ଅଭିମନ୍ୟୁ, କମଳାୟନ, ସୁମେରୁରେ ସନ୍ଧ୍ୟା, ହେମଲତାର ମୃତ୍ୟୁ, ଏଇ ଯେଉଁ କବିତା ଅନୁକ୍ରମରେ ସେଗୁଡ଼ିକ ସ୍ରଷ୍ଟାଙ୍କ ନାମ ଉପଯୁକ୍ତ କ୍ରମରେ ସଜାଅ। ଓକେ, ତାହେଲେ ଆମେ ଜାଣିଲେ ହେମଲତାର ମୃତ୍ୟୁ, ଆମେ ଏବେ ହିଁ ପଢ଼ିଗଲେ। ହେମଲତାର ମୃତ୍ୟୁ କାହାର? ରମାକାନ୍ତ ରଥଙ୍କର, ହଁ କି ନାହିଁ? ତାହେଲେ ଏଇଟା ହେଉଛି କ'ଣ? I. Abhimanyu, ଆପଣ ଯଦି ଅଭିମନ୍ୟୁ ଦେଖିଥିବେ, ଆମର କବିତାଟି ପଢ଼ିଥିବେ, ତାହେଲେ ଅଭିମନ୍ୟୁ ହେଉଛି କାହାର ନା ସୀତାକାନ୍ତ ମହାପାତ୍ରଙ୍କର। ଏବଂ କମଳାୟନ, କମଳାୟନ ହେଉଛି ମାୟାଧର ମାନସିଂଙ୍କ, ଯେଉଁଟା ତାଙ୍କର 1947 ପ୍ରକାଶିତ ହୋଇଛି। ଏବଂ ସୁମେରୁର ସନ୍ଧ୍ୟା, ଏହା ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କର। ଏହା ମଧ୍ୟ ତାଙ୍କର ସହକାର ପତ୍ରିକା, ସହକାର ପତ୍ରିକାରେ ପ୍ରକାଶିତ ହୋଇଅଛି। ତାହେଲେ ଆମର ଅଭିମନ୍ୟୁ ଯଦି ଦେଖିବା ସୀତାକାନ୍ତ ମହାପାତ୍ରଙ୍କର, ସେଥିରେ କ'ଣ ଅଛି ତାଙ୍କର ନା ଯେଉଁ ପୌରାଣିକ ଆଖ୍ୟାୟିକା, ଅଭିମନ୍ୟୁ ନାମରୁ ହିଁ ଜାଣିପାରୁଥିବେ, ପୌରାଣିକ ଆଖ୍ୟାୟରେ ସେ ଆଧୁନିକ ସଂସ୍କରଣ କରିଛନ୍ତି। ତେଣୁ ଆମର ଅପସନ୍ର କ'ଣ ହେଲା? ଅଭିମନ୍ୟୁ ହେଉଛି ଆମର କାହାର ନା ଅଭିମନ୍ୟୁ ହେଉଛି ଆମର ସୀତାକାନ୍ତ ମହାପାତ୍ରଙ୍କର। ତାହେଲେ ପ୍ରଥମ ହେବ କ'ଣ? I. ଏବଂ କମଳାୟନ କାହାର? ମାୟାଧର ମାନସିଂ, IV। ଏବଂ ଆମର ରହିଲା ସୁମେରୁରେ ସନ୍ଧ୍ୟା, ବିନୋଦ ଚନ୍ଦ୍ର ନାୟକ, 3I। ଏବଂ ଆମର ରହିଲା କ'ଣ? ହେମଲତାର ମୃତ୍ୟୁ। ହେମଲତାର ମୃତ୍ୟୁ କାହାର? ଏଇଟା ହେଉଛି 2I, ହଁ କି ନାହିଁ? I. ତାହେଲେ 2I, IV, 3I, I, ଏଇଟା ହେଉଛି ଆମର କ'ଣ ସଠିକ୍ ଆନ୍ସର୍। ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚେନ୍। ଏଥିମଧ୍ୟରୁ କେଉଁ ଦୁଇଟି କବିତା ସଂକଳନ ବେଣୁଧର ରାଉତଙ୍କର? ବେଣୁଧର ରାଉତଙ୍କର କବିତାର ସଂକଳନ କ'ଣ? କବିତା ସଂକଳନ ତାଙ୍କର କ'ଣ? ଆପଣମାନେ ବେଣୁଧର ରାଉତଙ୍କର ଜାଣିଥିବେ। ପ୍ରଥମ ତ ଏଇଟା ପିଙ୍ଗଳାର ସୂର୍ଯ୍ୟ, ସମସ୍ତେ ଜାଣିଛନ୍ତି, ହଁ କି ନାହିଁ? ପିଙ୍ଗଳାର ସୂର୍ଯ୍ୟ ତାଙ୍କର ଯେଉଁ କେଉଁଥିରେ ଆମର ସଂକଳିତ ହେଇଅଛି? ପିଙ୍ଗଳାର ସୂର୍ଯ୍ୟ ଏବଂ ଏକତାର ଦୁଇତାରେ, ଏଇ ଦୁଇଟା ହିଁ ହେଉଛି ତାଙ୍କର କବିତା ସଂକଳନ, କବିତା ସଂକଳନ, ହଁ କି ନାହିଁ? ଆଚ୍ଛା, ତାହେଲେ ଆମର ଆନ୍ସର୍ କ'ଣ ହେଲା? ପିଙ୍ଗଳାର ସୂର୍ଯ୍ୟ, ଏକତାରା ଦୁଇ ତାରା, ଏଇ ଦୁଇଟି ହେଉଛି ଆମର ବେଣୁଧର ରାଉତଙ୍କର। ଏବେ ଆସିଲା ଭିନ୍ନ ଦର୍ପଣ ଏବଂ ଇଳାବୃତ। ଭିନ୍ନ ଦର୍ପଣ ହେଉଛି ଆମର ବେଣୁଧର ରାଉତଙ୍କର ଏକ ସମାଲୋଚନା ଗ୍ରନ୍ଥ। ଏହା ମଧ୍ୟ ବେଣୁଧର ରାଉତଙ୍କର, କିନ୍ତୁ ଏଇଟା ହେଉଛି ଗୋଟେ ସମାଲୋଚନା ଗ୍ରନ୍ଥ। ଏବଂ ଯଦି ଇଳାବୃତ ଦେଖିବା, ତାହେଲେ ଏହା ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କର ଏକ କବିତା, ବିନୋଦ ଚନ୍ଦ୍ର ନାୟକଙ୍କର କବିତା। ଓକେ, ତାହେଲେ ଆମର ସଠିକ୍ ଆନ୍ସର୍ଟି କ'ଣ ହେବ ଯେ ବେଣୁଧର ରାଉତଙ୍କର ଦୁଇଟି ଯେଉଁ ସଂକଳନ କ'ଣ? ପିଙ୍ଗଳାର ସୂର୍ଯ୍ୟ, ଏକତାରା ଦୁଇ ତାରା, ଏଇ ଦୁଇଟି ହେଉଛି ତାଙ୍କର ସଂକଳନ। ଭିନ୍ନ ଦର୍ପଣ ହେଉଛି ବେଣୁଧର ରାଉତଙ୍କର ଏକ ସମାଲୋଚନା ଗ୍ରନ୍ଥ। ଏବଂ ଇଳାବୃତ ଯଦି ଦେଖିବା, ଏହି କବିତାଟି ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କର। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। ଚିନ୍ତାମଣି ବେହେରା, ରବି ସିଂ, କମଳାକାନ୍ତ ଲେଙ୍କା, ବ୍ରଜନାଥ ରଥ, ଏହି ଅନୁକ୍ରମରେ ନିମ୍ନ କବିତା ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଚିନ୍ତାମଣି ମହାନ୍ତି, ଚିନ୍ତାମଣି ମହାନ୍ତିଙ୍କର ଯଦି ଆମର କବିତା କ'ଣ ଅଛି? ତାଙ୍କର ଶ୍ୱେତପଦ୍ମ ହେଉଛି ଚିନ୍ତାମଣି ମହାନ୍ତିଙ୍କର, ହଁ କି ନାହିଁ? ଚିନ୍ତାମଣି ମହାନ୍ତିଙ୍କର ହେଉଛି ଶ୍ୱେତପଦ୍ମ। ଏଇଠି ଲେଖିଦେବା, ଆପଣମାନଙ୍କୁ ସୁବିଧା ହେବ, ହଁ କି ନାହିଁ? ଏଇଟା ହେଉଛି ବି ଅପସନ୍। ଚିନ୍ତାମଣି ମହାନ୍ତିଙ୍କର, ଆମର ଯେଉଁ ଚିନ୍ତାମଣି ମହାନ୍ତିଙ୍କର କବିତା ହେଉଛି ଶ୍ୱେତପଦ୍ମ। ଏବେ ଦେଖିବା ରବି ସିଂ। ରବି ସିଂଙ୍କର କ'ଣ ନା ପଥ ପ୍ରାନ୍ତର କବିତା। ଏଇଟା ତାଙ୍କର ପ୍ରଥମ କବିତା, ଏଇଟା ବି ଜାଣିଥିବେ, ହଁ କି ନାହିଁ? ପଥ ପ୍ରାନ୍ତର କବିତା। ଡି, କମଳାକାନ୍ତ ଲେଙ୍କାଙ୍କର ହେଉଛି କ'ଣ? ଉତ୍ତରଣ। ଏବଂ ବ୍ରଜନାଥ ରଥ, ହଁ କି ନାହିଁ? ବ୍ରଜନାଥ ରଥ ତାଙ୍କର କ'ଣ? ମରୁ ଗୋଲାପ। ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଅପସନ୍ ଦେଖନ୍ତୁ, ଏ ଯେଉଁ A B C, B C D ଏମିତି ଥିବ, ସେଇ ଅପସନ୍ରୁ ବି ଆପଣମାନେ ଗେସ୍ କରିପାରିବେ, ହଁ କି ନାହିଁ? ତାହେଲେ ଆମର କ'ଣ ରହିଲା? ମରୁ ଗୋଲାପ ହେଉଛି ବ୍ରଜନାଥ ରଥଙ୍କର, ଶ୍ୱେତପଦ୍ମ ହେଉଛି ଚିନ୍ତାମଣି ବେହେରାଙ୍କର, ଉତ୍ତରଣ ହେଉଛି କମଳାକାନ୍ତ ଲେଙ୍କା ଏବଂ ପଥ ପ୍ରାନ୍ତର କବିତା ହେଉଛି ରବି ସିଂଙ୍କର। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚେନ୍। ରବି ସିଂଙ୍କର ପ୍ରଥମ କବିତା ସଂକଳନ ନାମ କ'ଣ? ମୁଁ ଏବେ ହିଁ ଆପଣମାନଙ୍କୁ କହିଗଲି, ତାଙ୍କର ପ୍ରଥମ କବିତା ସଂକଳନ ନାମ କ'ଣ? ପଥ ପ୍ରାନ୍ତର କବିତା। ଓକେ, ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚେନ୍। ଏଥିମଧ୍ୟରୁ କେଉଁ ଦୁଇଟି କବିତା ଗ୍ରନ୍ଥ ସୌଭାଗ୍ୟ କୁମାର ମିଶ୍ରଙ୍କର? ସୌଭାଗ୍ୟ କୁମାର ମିଶ୍ରଙ୍କର ଆମର କ'ଣ? ଆତ୍ମନେପଦୀ ସମସ୍ତେ ଜାଣିଛନ୍ତି ଏବଂ ଅନ୍ଧ ମହୁମାଛି, ଏଇ ଦୁଇଟି ହେଉଛି ସୌଭାଗ୍ୟ କୁମାର ମିଶ୍ରଙ୍କର। ବାକି ରହିଲା ଗୌଣାବତାର, ଆମର ଗୌଣ ଦେବତା ଏବଂ ରହିଲା ଅନବତାର, ଏଇ ଦୁଇଟି କବିତା କାହାର ନା ରାଜେନ୍ଦ୍ର କିଶୋର ପଣ୍ଡା। ରାଜେନ୍ଦ୍ର କିଶୋର। ଅକ୍ଷର ତୁମର ବହୁତ ସୁନ୍ଦର, ଅକ୍ଷର ସୁନ୍ଦର ନୁହେଁ, ଏଇ ଯେଉଁ ଲେଖିବାରେ ଏଇ ପେନ୍ରେ ଲେଖିବା ପାଇଁ ମୋତେ ଅସୁବିଧା ହେଉଛି। ଓକେ, ଗୌଣ ଦେବତା ଏବଂ ଅନାବତାର, ଅନବତାର, ଏଇ ଦୁଇଟି କାହାର ନା ରାଜେନ୍ଦ୍ର କିଶୋର ପଣ୍ଡା। ଲେଖିବା ପାଇଁ କ'ଣ ଟିକେ ଧୀରେ ଧୀରେ ଲେଖିତେ ପଡ଼ିବ, କିନ୍ତୁ ଯେହେତୁ ମୁଁ ସ୍ପିଡ଼ ଲେଖୁଛି ସେଥିପାଇଁ ଅକ୍ଷର ଖରାପ ହେଇଯାଉଛି। ଏବଂ ଆତ୍ମନେପଦୀ ଏବଂ ଅନ୍ଧ ମହୁମାଛି କ'ଣ? ସୌଭାଗ୍ୟ କୁମାର ମିଶ୍ରଙ୍କର। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ ଆମର କ'ଣ ଅଛି? ଅଦୃଶ୍ୟ ସଙ୍ଗମ କବିତା ସଂକଳନଟି କାହାର? ଯେଉଁ ଅଦୃଶ୍ୟ ସଙ୍ଗମ କାହାର? ଅଦୃଶ୍ୟ ସଙ୍ଗମ ହେଉଛି ଆମର ପ୍ରସନ୍ନ କୁମାର ମିଶ୍ରଙ୍କର। ପ୍ରସନ୍ନ କୁମାର ମିଶ୍ର ଇଏ ଲେଖିଥିଲେ କେବେ? 1976ରେ। ପ୍ରସନ୍ନ କୁମାର ମିଶ୍ରଙ୍କର ହେଉଛି ଅଦୃଶ୍ୟ ସଙ୍ଗମ 1976। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍। ବିନୋଦ ଚନ୍ଦ୍ର ନାୟକଙ୍କ କେଉଁ କବିତା ପାଇଁ, ଆଚ୍ଛା, ବିନୋଦ ଚନ୍ଦ୍ର ନାୟକ କେଉଁ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି କୁହନ୍ତୁ? ଏଟା ସମସ୍ତେ ଜାଣିଥିବେ। ବିନୋଦ ଚନ୍ଦ୍ର ନାୟକ କ'ଣ ପାଇଁ ପାଇଛନ୍ତି? ସରୀସୃପ ପାଇଁ ପାଇଛନ୍ତି। କେବେ ପାଇଥିଲେ? ତାଙ୍କର ଏଇଟା 1970ରେ ପାଇଥିଲେ। 1970ରେ ସେ ସରୀସୃପ ଯେଉଁ ପାଇଁ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚେନ୍ ଏବଂ ଶେଷ କ୍ୱେଶ୍ଚେନ୍ ଆମର। କେଉଁ ଓଡ଼ିଆ କବି ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ଦେଇଛନ୍ତି? ଛନ୍ଦର ସ୍ପନ୍ଦକୁ କିଏ ଗୁରୁତ୍ୱ ଦେଇଛନ୍ତି? ଆମେ ସମସ୍ତେ ଜାଣିଛୁ ସଚ୍ଚି ରାଉତରାୟ। ସଚ୍ଚି ରାଉତରାୟ ହିଁ ଜଣେ କବି, ସିଏ କେବଳ ଛନ୍ଦ ଉପରେ ହିଁ ତାଙ୍କର ଗୁରୁତ୍ୱ ଦେଇଛନ୍ତି। ତେଣୁ ଛନ୍ଦର ସ୍ପନ୍ଦକୁ ଉପରେ ଗୁରୁତ୍ୱ କିଏ ଦେଇଛନ୍ତି? ଆମର ସଚ୍ଚି ରାଉତରାୟ। ଓକେ, ତ ଆଜି ପାଇଁ ଏତିକି 10ଟି କ୍ୱେଶ୍ଚେନ୍। ଏଇଥିପାଇଁ 10ଟି କ୍ୱେଶ୍ଚେନ୍ କାହିଁକି ନା ଏମିତି କରି କରି ଆପଣମାନଙ୍କର 18 ମିନିଟ୍ ହେଇଗଲାନି। ଯଦି ଆମେ ଆଉ ଟିକେ ଅଧିକା କରିବା ଆପଣମାନଙ୍କର ପେସେନ୍ସ ରହିବ ନାହିଁ। ତେଣୁ ଯେତିକି କ୍ୱେଶ୍ଚେନ୍ କରୁଛନ୍ତି ତାକୁ ହିଁ ରିଭାଇଜ୍ କରନ୍ତୁ। ସେତିକି ଯଦି ମନେ ରଖୁଛନ୍ତି, ଅଳ୍ପ ଅଳ୍ପ ମନେ ରଖନ୍ତୁ, କିନ୍ତୁ ଡେଲି ପଢ଼ନ୍ତୁ। ଓକେ, କଣ୍ଟିନ୍ୟୁ ପଢ଼ନ୍ତୁ, 6ରୁ 7 ଘଣ୍ଟା ଏନଫ୍ ଆପଣମାନଙ୍କର ନେଟ୍ JRF ପାଇଁ। ବାସ୍ ଫାର୍ଷ୍ଟ ପେପରଟିକୁ ଭଲସେ ଦେଖନ୍ତୁ। ଫାର୍ଷ୍ଟ ପେପରଟା ମାର୍କ ଫେଚିଂ ପାଇଁ ଭଲ, କାହିଁକି ନା ଯଦି ଆପଣମାନେ ସେକେଣ୍ଡ ପେପର ଓଡ଼ିଆକୁ ଦେଖିବେ, ଓଡ଼ିଆର 100ଟାରୁ 100ଟା କ୍ୱେଶ୍ଚନ୍ କରିବା ଡିଫିକଲ୍ଟ, କାହିଁକିନା ଡିଫିକଲ୍ଟ ଲେବୁଲ୍ ନିହାତି 30ରୁ 40% ଡିଫିକଲ୍ଟ ପଡ଼ିଥିବ ଏବଂ 60 ବା 70% ଆପଣମାନଙ୍କର କ'ଣ, 50ରୁ 60% ଆପଣମାନଙ୍କର ଇଜି କ୍ୱେଶ୍ଚନ୍ ଦେବ, ଯେଉଁଟା ଆପଣମାନେ କରିପାରିବେ। ତେଣୁ ଯେହେତୁ ଆପଣମାନେ ଜେନେରାଲ ଷ୍ଟୁଡେଣ୍ଟ ପାଇଁ ଆପଣଙ୍କୁ କ'ଣ କରିଦେବ, ଫାର୍ଷ୍ଟ ପେପରକୁ ନିଶ୍ଚିତ ଭାବରେ ପ୍ରିପେୟାର କରିବା ପାଇଁ ପଡ଼ିବ। ତ ଓକେ, ଆଜି ପାଇଁ ଏତିକି। ଏହାର ନେକ୍ସଟ ଭିଡ଼ିଓରେ ମୁଁ କାହା ଉପରେ ଆଲୋଚନା କରିବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ।